ପାଣି ନାହିଁ, ପଡ଼ିଆ ପଡ଼ିଛି ଜମି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଆଉଳି ଜଳସେଚନ ପ୍ରକଳ୍ପରେ ଜଳର ଅଭାବ। ଧାନ, କଦଳୀ, ସୋରିଷ ଓ ପନିପରିବା ଚାଷ ପାଇଁ ପ୍ରକଳ୍ପରେ ପାଣି ଅଭାବ ପରିସ୍ଥିତି ସୃଷ୍ଟି ହୋଇଛି। ଆବଶ୍ୟକତାରୁ ଅଧିକ ପାଣି କଦଳୀ ଚାଷରେ ବ୍ୟବହାର କରାଯାଉଛି। କଦଳୀ ଚାଷ ଯୋଗୁଁ ପ୍ରକଳ୍ପର ରବି ଋତୁରେ ପାଣି ଅଭାବ ପରିସ୍ଥିତିରେ ବହୁ ଜମି ପଡ଼ିଆ ପଡ଼ୁଛି। ଏଥିପାଇଁ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗତ 5 ବର୍ଷ ହେବ ଜଳସେଚିତ ଜମିରେ କଦଳୀ ଚାଷ ଯୋଗୁଁ ରବି ଋତୁରେ 809 ହେକ୍ଟର ଜଳସେଚିତ ଜମିରୁ କଦଳୀ ଚାଷ ପାଇଁ 209 ହେକ୍ଟର ଜମି ପଡ଼ିଆ ରହୁଛି। ବର୍ତ୍ତମାନ ମୋଟ 1309 ହେକ୍ଟର ଜମିରେ ପାଣି ଜଳସେଚନ ହେଉନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପର ଏ ଅବସ୍ଥା। କଦଳୀ, ଧାନ, ସୋରିଷ, ମୁଗ, ବିରି ଆଉ ପୋଟଳ, ବାଇଗଣ ହେଉଛି। ପାଣି ଅଳ୍ପ ଆସୁଛି ଆଜ୍ଞା, କେନାଲ ପୋତା ପରି ପଟିଯାଇଛି, ଅଧା କରୁଛୁ, ଅଧା ପାଣି ପାଉନି, ରହୁଛି ପଡ଼ିଆ। ଗଭର୍ଣ୍ଣମେଣ୍ଟର ଯେତିକି ଅନୁଦାନ ଆସୁଛି କେନାଲର ରକ୍ଷଣାବେକ୍ଷଣ ଦିଗରେ ଜମାରୁ କାମ କରୁନାହାନ୍ତି। ସେ ପଇସା ସବୁ କ'ଣ କରୁଛନ୍ତି ନା ବର୍ତ୍ତମାନ ରାସ୍ତା କାମରେ ଲଗାଇଛନ୍ତି। କେନାଲ ହୁଡ଼ାରେ ରାସ୍ତା, କେନାଲ ହେଡ଼ରୁ ଟେଲ ପର୍ଯ୍ୟନ୍ତ ପାଣି ମାଡ଼ିବା ସାମର୍ଥ୍ୟ ନାହିଁ। ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣି ମଡ଼ାଇ ପାରୁନାହାନ୍ତି। କେନାଲ ଭିତରେ କୁଢ଼ କୁଢ଼ ଘାସ, କୁଢ଼ କୁଢ଼ ପଙ୍କ, ତାକୁ ଉଦ୍ଧାର କରିକି କେମିତି ୱାଲ୍ ହେବ କିମ୍ବା କଂକ୍ରିଟ୍ ନିର୍ମାଣ କରି ପାଣି ସୁବିଧା କରି ଚାଷୀକୁ ଦିଆଯିବ ସେ ବ୍ୟବସ୍ଥା ନ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବର୍ତ୍ତମାନ ରାସ୍ତା କରୁଛନ୍ତି କେନାଲ ହୁଡ଼ାରେ। କି ଦୁଃଖଦ ବିଷୟ। ପ୍ରକଳ୍ପର ପରିଚାଳନା ପାଇଁ 4ଟି ପାଣି ପଞ୍ଚାୟତ ଗଠିତ ହୋଇଛି। 1 ନମ୍ବର ମୁଖ୍ୟ ଓ ଭଟପାଳ କେନାଲ ପରିଚାଳନା ପାଇଁ ମା ହିଙ୍ଗୁଳା ମହିଳା ପାଣି ପଞ୍ଚାୟତ ରହିଛି। ଜରିପାଳ ଓ ଜରିପାଳ ସବ୍ମାଇନ୍ର ମା ବାୟାଣୀ ପାଣି ପଞ୍ଚାୟତ ରହିଛି। ଡଙ୍ଗାପାଳ ଓ ନୂଆଗାଁ କେନାଲ ପରିଚାଳନା ପାଇଁ ରାଧାକୃଷ୍ଣ ପାଣି ପଞ୍ଚାୟତ ରହିଛି। ମୁଖ୍ୟ କେନାଲ ମରାମତି ଦାୟିତ୍ୱ ଜଳସେଚନ ବିଭାଗ ଅଧୀନରେ ରହିଛି। ଗତ 1998ରୁ ପାଣି ପଞ୍ଚାୟତ ଗଠନ ହୋଇ ପରିଚାଳନା କରାଯାଉଛି। ମାତ୍ର ଗତ 5 ବର୍ଷ ହେବ କଦଳୀ ଚାଷ ବୃଦ୍ଧି ପାଉଥିବା ବେଳେ ଜଳସେଚନରେ ବ୍ୟତିକ୍ରମ ହୋଇ ଜମି ପଡ଼ିଆ ପଡ଼ୁଛି। କେନାଲରେ ପାଣି ଆସୁଛି ଆଉଳି ନଦୀରୁ ଆଜ୍ଞା। ତାପରେ କେନାଲରେ ପାଣି ଯେତିକି ଆସିବା କଥା ଆସୁଛି, ହେଲେ ଚାଷୀମାନେ କିଛି ପାଉଛନ୍ତି, କିଛି ବି ପାଇପାରୁନାହାନ୍ତି। କେନାଲର ଅବସ୍ଥା ନଟି ଘାସ ଯୋଡ଼ ହୋଇକି ରହିଯାଇଛି ଆଉ। ଜଳକର ଦେବା ଅନୁସାରେ କିଛି ଜାଗା ଚାଷ ହେଉଛି, କିଛି ବି ପଡ଼ିଆ ରହୁଛି। ପାଣି ଯେହେତୁ ଭଲ ଭାବରେ ସେମାନେ ସେଇ ଭାଇମାନେ ପାଇପାରୁନାହାନ୍ତି ଯୋଗୁଁ ଅସୁବିଧାରେ ଏମିତି ପଡ଼ୁଛନ୍ତି ଆଉ। ଅଳ୍ପ ପାଣି ବ୍ୟବହାର ଓ ଆର୍ଥିକ ଦୃଷ୍ଟିକୋଣରୁ ପନିପରିବା କିମ୍ବା ଫଳ ଚାଷ କରି ଚାଷୀ ଅଧିକ ଲାଭବାନ ହୋଇପାରିବେ, ହେଲେ ଚାଷୀ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ଜଳସେଚନ ପାଇଁ ଆସୁଥିବା ଟଙ୍କା ବାଟ ମାରଣାର ତଦନ୍ତ ସହ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଛେଣ୍ଡିପଦାରୁ ଭାଗ୍ୟରଥି ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।